ଆଜିର ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ବ୍ଲାଉଜରେ କେମିତି କଲର୍ ବସା ହୁଏ, ସେଇଟା ଦେଖେଇବି। ତ ଚାଲି ଆସନ୍ତୁ ସମସ୍ତେ ମୋ ଚ୍ୟାନେଲକୁ ଆଉ ଫଟାଫଟ ଚ୍ୟାନେଲରେ ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ, ଲାଇକ୍ ବି ଗୋଟେ ଗୋଟେ କରିନିଅନ୍ତୁ। ଠିକ୍ ଅଛି, ଚାଲ ଯିବା ଦେଖିବା। ମୁଁ ଫ୍ରଣ୍ଟ ସାଇଡ଼୍ଟା ଫାଷ୍ଟ ସିଲେଇ କରି ନେଇଛି ଆଉ ଏଇ ଫ୍ରଣ୍ଟ ସାଇଡ଼୍ଟା ସିଲେଇ ମୁଁ ଆଜି ଦେଖାଉନି, ପୂର୍ବରୁ ଅନେକ ଥର ଦେଖେଇଛି। ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି, ତ ପୂର୍ବ ଭିଡ଼ିଓ ମୋର ଦେଖିନିଅନ୍ତୁ। ମୁଁ ଏଇଠି କାଜ ବଟମ୍ ପଟି ପାଖରେ ଗୋଟେ ଢାବା ସିଲେଇ କରିନେବି। ତ ସେଇ ସିଲେଇଟା ପୁଣି ଆମକୁ ଖୋଲିବା ପାଇଁ ପଡ଼ିବ ପଛରେ, ସେଥିପାଇଁ ମୁଁ ବଡ଼ ବଡ଼ ଟାଙ୍କା କରିକି ଏଇଠି ଗୋଟେ ଢାବା ସିଲେଇ କରିନେଉଛି। କପଡ଼ାରେ ବକ୍ରମ୍ ପେଷ୍ଟ କରିକି କିପରି କାନ୍ଧ ପାଖରେ ବସେଇବି, ମୁଁ ସେଇଟା ଗଳାରେ ବସେଇବି, ସେଇଟା କାନ୍ଧ ସିଲେଇ ପରେ ଦେଖେଇଦେବି। ତ ସେଥିପାଇଁ ଭିଡ଼ିଓକୁ ମୋର ମଝିରୁ କେହି ବି ବନ୍ଦ କରିବେନି, ଶେଷ ପର୍ଯ୍ୟନ୍ତ ପୁରା ଦେଖିବେ। ଦେଖ, ମୁଁ ଏଇଠି ହାତର ସିଲେଇ ବି କରିନେଇଛି। ଅସ୍ତ୍ର ପକେଇକି ହାତର ମହୁରୀକୁ ସିଲେଇ କରି, ଓଲଟେଇକି ଉପରେ ଚାପ ସିଲେଇ କରି ଫିନିସିଂ କରି ରଖିଦେଇଛି। ଦେଖ, ମୋର ଏଇଠି ପଛପଟ କପଡ଼ା, ପଛପଟେ ବି ଅଣ୍ଟା ପାଖରେ ମୁଁ ଫିନିସିଂ ସିଲେଇ ଦେଇଦେଇଛି। ଦୁଇ ସାଇଡ଼୍ରେ ଦୁଇଟା ଟେକିଂ ସିଲେଇ କରିନେଇଛି। ଦେଖ, ଏଥର ମୁଁ ଗଳା ପାଖରେ ଯେଉଁ ଦାଗ ଦେଇଥିଲି, ଏଇଠି ଯେଉଁ ଗଳା ପାଖରେ 2.5 ଇଞ୍ଚରେ ଦାଗ ଦେଇଥିଲି, ଆଉ ଥରେ ସେଇଠି ଦାଗ ଦେଇ ନେଉଛି। ଦେଖ, ଦାଗ ଦେଇକି ହାଫ୍ ଇଞ୍ଚ ଗୋଟେ ଭିତରକୁ କଟ୍ କରିନେବ। ହାଫ୍ ଇଞ୍ଚ କଟ୍ କରିସାରିଲା ପରେ ଏମିତି ଖୋଲା କରିଦେବ କପଡ଼ାକୁ। ଖୋଲା କରିକି ଆମର ଫ୍ରଣ୍ଟ ସାଇଡ଼୍ ବ୍ଲାଉଜ୍ ଯେଉଁ ସିଲେଇ ହେଇକି ଅଛି, ତାକୁ ଆଣିକି ଏମିତି ପକେଇବ। ଭିତରକୁ ସିଧା ପଟ ରଖିବ, ଉପରକୁ ଓଲଟା ପଟ ରଖିକି ଏମିତି କାନ୍ଧ ପାଖରୁ କାନ୍ଧକୁ ଜଏଣ୍ଟ କରିନେବ। କାନ୍ଧର କପଡ଼ାକୁ ଭଲ ଭାବରେ ଏମିତି ଧରି ନେବ, ଧରିକି ଜଏଣ୍ଟ କରିନେବ। ଏଇଟା ଯେଉଁ ହାଫ୍ ଇଞ୍ଚ ଭିତରକୁ କଟ୍ କରିଥିଲି, ସେଇ କଟ୍ ପାଖରୁ ତୁମେ ସିଲେଇ କରିବ। ଦେଖ, ଏଇଠି ଯେଉଁ ହାଫ୍ ଇଞ୍ଚଟା ଭିତରକୁ କଟ୍ କରିଥିଲି, ଆଉ ଥରେ ଚକଦାଗ ଦେଇଦେଉଛି ଦେଖାଯିବନି ବୋଲି। ଦେଖ, ଏଇଠି ମୁଁ ହାଫ୍ ଇଞ୍ଚ ଯେଉଁଠି କଟ୍ର ଲାଷ୍ଟ ହେଇଛି, ସେଇ ଲାଷ୍ଟରେ ମୁଁ ସିଲେଇ କରିନେଇଛି। ଏପଟେ କାନ୍ଧକୁ ବି ସେମିତି ଜଏଣ୍ଟ କରି ନେବ, ସାଇଜ୍ କରିକି ଧରିକି ଜଏଣ୍ଟ କରି ନେବ। ମୋ ଭିଡ଼ିଓକୁ ଯେଉଁମାନେ ଦେଖୁଛ, ଯେଉଁମାନେ ମୋ ଭିଡ଼ିଓରୁ କିଛି କିଛି ଶିଖିବା ପାଇଁ ପାଉଛ, ତ ସବସ୍କ୍ରାଇବ୍ କର, ଲାଇକ୍ କର। ତୁମମାନଙ୍କର ଗୋଟେ ଲାଇକ୍ ପାଇଁ ମୁଁ କେତେ ଭରସା ରଖିକି ଭିଡ଼ିଓ ବନେଇକି ଛାଡ଼ୁଛି। ଦେଖ, ମୁଁ କାନ୍ଧ ଏଇଠି ଜଏଣ୍ଟ କରି ନେଇଛି। ଏଇଠି କାନ୍ଧ ଜଏଣ୍ଟ କରି ସାରିବା ପରେ ଯେଉଁ କାଜ ବଟମ ପଟି ବସିଛି, ସେଇଠି ଟିକେ ଖୋଲି ନେବ। ଖୋଲିକି ସେଇଠୁ ପାଇପିନ୍ ବସେଇବି। ତୁମମାନେ ବି ଯଦି ଚାହିଁବ ପାଇପିନ୍ ବସେଇବା ପାଇଁ, ବସେଇ ପାରିବ। ଏଇଠି ଦେଖ, ମୋର ଗୋଲ ରାଉଣ୍ଡଟା ମୁଁ ଆଉ ଥରେ ସାଇଜ୍ କରିକି ଗୋଲ କରି ନେଉଛି। କାନ୍ଧ ପାଖରେ ଟିକେ ମୋର ସିଧା ରାଉଣ୍ଡ ପରି ଦେଖାଗଲା, ତ ମୁଁ ସେଇଠି ଆଉ ଟିକେ ଗୋଲ କରିକି କାଟି ନେଉଛି ଏଇ ଜାଗାରେ। ପଛଟାକୁ ଜମା ଗୋଲ କରିକି ବେଶୀ କାଟିବନି, କାହିଁକି ନା ପଛରେ ଆମର କଲର୍ଟା ଷ୍ଟ୍ରଙ୍ଗ ହେଇକି ଛିଡ଼ା ହେବାର ଅଛି। ଦେଖ, ଏଇ କାଜ ବଟମ୍ ପାଖରୁ ମୁଁ ପାଇପିନ୍ ବସେଇକି ସିଲେଇ କରିବି। ସେଥିପାଇଁ ମୁଁ ଗୋଲ୍ଡେନ୍ କପଡ଼ା ଗୋଟେ ନେଇ ଆସିଛି। ଗୋଲ୍ଡେନ୍ କପଡ଼ାରେ ପାଇପିନ୍ ବସେଇବି। ଦେଖ, 1.5 ଇଞ୍ଚର କପଡ଼ାଟା ମୁଁ ଏଇ ପାଇପିନ୍ଟା ଗୋଲ୍ଡେନ୍ କପଡ଼ାରେ ବସେଇଲେ ସୁନ୍ଦର ଦେଖାଯିବ କଲର୍ ବେକକୁ। ଆଉ ତୁମମାନେ ଯଦି ଚାହିଁବ ପ୍ଲେନ୍ରେ କରିବା ପାଇଁ, ତ ପ୍ଲେନ୍ କପଡ଼ାକୁ ବସେଇ ଭିତରକୁ ଫୋଲ୍ଡ କରିକି ସିଲେଇ କରିକି ତୁମେ ହେମ୍ ସିଲେଇ ବି ଦେଇପାରିବ, ନହେଲେ ମେସିନ୍ ସିଲେଇ ବି ଦେଇପାରିବ। ମୋତେ ଜଣେ ଭଉଣୀ ପଚାରିଥିଲେ କି ବ୍ୟାକ୍ ସାଇଡ଼୍ର ସବୁ ସାଇଜ୍ର ଡିଜାଇନଟା ନେଇକି, କଟିଂଟା ନେଇକି ଆସିବା ପାଇଁ। ମୁଁ ନେକ୍ସଟ ଭିଡ଼ିଓରେ ସେଇ କଟିଂଟା ନେଇକି ଆସିବି। ତ ବ୍ୟସ୍ତ ହୁଅନି ଭଉଣୀ, ମୁଁ ନିଶ୍ଚିନ୍ତ ନେକ୍ସଟ ଭିଡ଼ିଓରେ ନେଇକି ଆସିବି। ତମ ମେସେଜ ପଢ଼ିଛି। ତମେ ନୂଆ ଶିଖୁଛ, ମୁଁ ଜାଣିପାରୁଛି। ସେଥିପାଇଁ ମୁଁ ନେକ୍ସଟ ଭିଡ଼ିଓରେ ତମ ପାଇଁ ସେଇ କଟିଂଟା ନେଇକି ଆସିବି। ବ୍ୟାକ୍ ସାଇଡ଼୍ କିପରି କଟା ହୁଏ, କୋଣ ପାଖରେ କେତେ ଇଞ୍ଚର ମାର୍କିଂ ଦିଆ ହୁଏ, ସବୁକିଛି ମୁଁ ନେକ୍ସଟ ଭିଡ଼ିଓରେ ନେଇକି ଆସିବି। ତ ମୋ ଭିଡ଼ିଓକୁ ଫଲୋ କର, ଏମିତି ଭଲ ପାଇବା ଦେଇଥାଅ। ତମମାନଙ୍କର ଟିକେ ଭଲ ପାଇବା ହିଁ ମୋତେ ଆଗକୁ ଆଗକୁ ନେଇଯାଉଛି। ତ ଦେଖ, ଏଠି ପାଇପିନ୍ ବସେଇଲା ବେଳେ ସମାନ ଭାବରେ ସିଲେଇ ନେଇଯିବ। ଶେଷରେ ଏମିତି କାଟି ଦେଇକି ଫୋଲ୍ଡ କରିକି ମୋଡ଼ି ନେବ, ଭିତରକୁ ମୋଡ଼ିକି ପାଇପିନ୍କୁ ଲାଷ୍ଟ କରିବ। ଦେଖ, ମୁଁ ଏଠି ପାଇପିନ୍ ବସେଇ ନେଇଛି। ଏଥର ଭିତରେ ଯେଉଁ ଅଳିଆ କପଡ଼ା ସବୁ ଦେଖାଯାଉଛି, ଏଇ କପଡ଼ା ଗୁଡ଼ାକୁ ସାଇଜ୍ କରିକି କାଟି ନେବି। ସୂତା ପାଖରୁ ଯେଉଁଠୁ ତୁମେ ସିଲେଇ କରିଛ, ସେଠରୁ ଗୋଟେ ସୁତ କିମ୍ବା ଦୁଇ ସୁତ ଛାଡ଼ିକି ତୁମେ ସାଇଜ୍ କରିକି ଏମିତି କାଟି ନେବ। ଏମିତି କାଟିଦେଲେ ଭିତରକୁ ଯେତେବେଳେ କପଡ଼ାଟା ମୋଡ଼ିକି ସିଲେଇ କରିବ, ଆଉ ଏ ଅଳିଆ କପଡ଼ା ବାହାରକୁ ଦେଖାଯିବ ନାହିଁ। ବୁଝିହେଲା? ଏଇ ଭିଡ଼ିଓରେ ମାତ୍ର ମୋର 100 ଲାଇକ୍ ନେବାର ଅଛି। ତ ଭଉଣୀମାନେ, ପ୍ଲିଜ୍ ମୋ ଭିଡ଼ିଓକୁ ଗୋଟେ ଗୋଟେ ସମସ୍ତେ ଲାଇକ୍ କରନ୍ତୁ। ଦେଖ, ଏମିତି ଭିତରକୁ ମୋଡ଼ି ନେବ, ମୋଡ଼ିକି ସରୁ ପାଇପିନ୍ ପରି ତାକୁ ସିଲେଇ କରିନେବ। ପୁରା କରେ କରେ ଏମିତି ସିଲେଇ କରିନେବ। ଏଇଟା ବହୁତ ସହଜ ଭାବରେ ଏଇ ବକ୍ରମଟା ବସେ। ମୁଁ ଅନେକ ପ୍ରକାର ପ୍ରୋସେସିଂରେ ବକ୍ରମ ବସେଇଛି, ତ ଏଇଟା ଭାବିଲି ବହୁତ ସହଜ। ମୋ ପାଇଁ ଯେହେତୁ ଏଇଟା ସହଜ, ସମସ୍ତଙ୍କ ପାଇଁ ବି ଏଇଟା ସହଜ ହେବ। ତେଣୁ ମୁଁ ଏଇ ପ୍ରୋସେସ୍ରେ ତୁମମାନଙ୍କୁ ଦେଖାଉଛି। ତୁମମାନେ ଯଦି ଏଥିରେ କିଛି ବୁଝିପାରୁଛ ତ ମୋତେ କମେଣ୍ଟରେ ଜଣେଇବ, ଆଉ ଯଦି ନ ବୁଝିପାରୁଛ ତ ତାହେଲେ ବି ମୋତେ ଜଣେଇବ, ମୁଁ ଅଲଗା ପ୍ରୋସେସ୍ରେ ପୁଣି ବକ୍ରମ ବସେଇବା ଦେଖେଇଦେବି। ବ୍ଲାଉଜରେ ଯେମିତି ବକ୍ରମ ବସୁଛି, ସେମ୍ ଟାଇପ୍ରେ ସେମିତି ଆମେ ଡ୍ରେସ୍ରେ ବି ବକ୍ରମ ବସେଇବା। ବହୁତ କମ୍ ସମୟ ଭିତରେ ବି ଏଇ ବକ୍ରମଟା ବସିଯାଏ। ଦେଖ, ମୁଁ ଏଠି ଗୋଟେ ସିଲେଇ ନେଇଯାଇଛି। ତ ଏମିତି ଗୋଟେ ସିଲେଇ ନେଇ ସାରିଲା ପରେ ତୁମର ଯେଉଁ ଭିତରକୁ କପଡ଼ାଟା ରହିଛି, ସେଇ କପଡ଼ାକୁ ଟିକେ ଟିକେ କଟ୍ କରିନେବ ସେଇ ସିଲେଇ ପର୍ଯ୍ୟନ୍ତ। ଦେଲେ ତୁମର ଆଉ ଏମିତି ଷ୍ଟ୍ରଙ୍ଗ ହେଇକି ରହିବନି, ପାଇପିନ୍ଟା ଭଲରେ ଚପେଇକି ବସିଯିବ। ଏମିତି ଗୋଲ ରାଉଣ୍ଡଟାକୁ ଟିକେ ଟିକେ କଟ୍ କରିଦେବ। ଭିତର ଗୋଲ୍ଡେନ୍ କପଡ଼ାଟା ଦେଖୁଛ, ଏମିତି ଭିତରକୁ ଯେଉଁ କପଡ଼ାଟା ରହିବ, ସେଇ କପଡ଼ାଟା କାଟିବ କଟ୍ କଟ୍ କରିକି। ଭିଡ଼ିଓକୁ ବେଶୀ ସ୍ପିଡ଼ି କରିନି, ଧୀରେ ଧୀରେ ଦେଖେଇଛି ତ ଭଲ ଭାବରେ ବୁଝିବା ପାଇଁ। ଆପଣମାନେ ଭଲ ଭାବରେ ସମସ୍ତେ ବୁଝିପାରୁଥିବେ ନିଶ୍ଚୟ ମୋତେ ଲାଗୁଛି। ତ ମୋତେ କମେଣ୍ଟରେ ଜଣେଇବେ, ଯେଉଁମାନେ ବୁଝିପାରିଲେ ମୋତେ କମେଣ୍ଟରେ ଜଣେଇବେ। ଦେଖ, ଏଠି ମୁଁ ଆଉ ଗୋଟେ ସିଲେଇ ନେଇଯିବି, ଦୁଇ ସୁତ ଛାଡ଼ିକି ଆଉ ଗୋଟେ ଚାପ ସିଲେଇ ନେଇଯିବି। ଭିତରେ କପଡ଼ାକୁ ଟିକେ ଟିକେ କଟ୍ କରି ସାରିବା ପରେ ଚାପ ସିଲେଇ ଆଉ ଗୋଟେ ନେବ, ତା ପୂର୍ବରୁ ନେବନି। କାହିଁକି ନା ତା ପୂର୍ବରୁ ନେଲେ ତୁମ ପାଇପିନ୍ଟା ପୁରା ଷ୍ଟ୍ରଙ୍ଗ ପରି ଠିଆ ହେଇକି ରହିବ, ଚପେଇକି ରହିବନି। ସେଥିପାଇଁ ତୁମେ ଫାଷ୍ଟ କଟ୍ କରିନେବ, ତାପରେ ଯାଇକି ଏମିତି ଚାପ ସିଲେଇ ଦେବ। ପାଇପିନ୍ ମୁଁ ବସେଇ ନେଲି ଗୋଲେଇ ରାଉଣ୍ଡରେ। ଦେଖ କେମିତି ପାଇପିନ୍ ବସେଇ ନେଲି। ଏଥର ଚାଲ ଯିବା କପଡ଼ା କାଟିକି ପେଷ୍ଟ କରିବା, ବକ୍ରମ କାଟିକି କପଡ଼ା ସହିତ। ଦେଖ, ଏଇଠି ମୁଁ ଆଉ ଗୋଟେ ଜିନିଷ ନେଇଯାଉଛି। ଏଠି କାଜ ବଟମ୍ ପାଖରୁ ଏମିତି ଧରି ନେବ, ଧରିକି ପୁରା ସାଇଜ୍ କରିକି ସମାନ ଭାବରେ ଧରି ଧରିକା ନେଇକି ଲାଷ୍ଟ ମଝିରେ ଏମିତି ଦାଗ ଦେଇ ନେବ। ଏଇ ମଝି ପଏଣ୍ଟ ଦାଗରୁ ଆମର ପେଷ୍ଟ ବସିବ, ସେଥିପାଇଁ ମଝିରେ ଏଇ ଦାଗଟାକୁ ଦେଇନେବ। ଦେଖ, ଏଇଠି ମୁଁ 6 ଇଞ୍ଚର କପଡ଼ାକୁ ନେଇକି 2 ଫୋଲ୍ଡ କରି ନେଇଛି, ଆଉ ଲମ୍ବରେ ମୋର 17 ଇଞ୍ଚ ରଖିଛି। ଆଉ ଏଠି ବକ୍ରମଟା ଦେଖ, 15 ଇଞ୍ଚ ଲମ୍ବା ଅଛି ଆଉ ଚଉଡ଼ା ମାତ୍ର 1.5 ଇଞ୍ଚ ଅଛି। ଦେଖ, ଏଟା 3 ଇଞ୍ଚ। ତ ଏମିତି କପଡ଼ା ଉପରେ ବକ୍ରମଟାକୁ ବସେଇ ନେବ। ତା ପୂର୍ବରୁ ମୁଁ ବକ୍ରମର ସାଇଜଟା କରିନେଉଛି। ଦେଖ, ଏମିତି ବକ୍ରମଟାକୁ କାଟି ନେବ। ବକ୍ରମଟା ସାଇଡ଼ରେ ଏମିତି ଗୋଲ କରିକି କାଟି ନେବ। ଦେଖ, ଏମିତି ପକେଇକି କପଡ଼ା ଉପରେ ଆଇରନ୍ ପେଷ୍ଟ କରିନେଇଛି ମୁଁ। ଏଥର ସେଇ ପେଷ୍ଟର ପୁରା କରେ କରେ ସିଲେଇ କରିନେବି। ଯେଉଁଠୁ ମୁଁ ପେଷ୍ଟ କରିଛି, ସେ ପେଷ୍ଟ କରେ କରେ ସିଲେଇ କରିନେବି। ବକ୍ରମର ଦେଖିବ, ଗୋଟେ ସାଇଡ଼ରେ ତା'ର ଅଠା ଆଗରୁ ଥାଏ, ତେଣୁ ତୁମେ ସେମିତି ସେଇ ଅଠା ପଟଟାକୁ କପଡ଼ାରେ ପକେଇକି ଆଇରନ୍ ଚପେଇ ଦେବ, ଦେଲେ ସେ ଆପେ ପେଷ୍ଟ ହେଇଯିବ। ଦେଖ, ମୁଁ ଓଲଟେଇ ନେଲି। ଓଲଟେଇ ନେଇକି ଗୋଟେ ସିଲେଇ କରିନେଉଛି କରେ କରେ। ପୁରା କରେ କରେ ସିଲେଇ କରିବନି, ଗୋଟେ ପା ଛାଡ଼ିକି, ପାଏରୁ ଆଉ ଟିକେ କମ୍, ଗୋଟେ ସୁତ କିମ୍ବା 2 ସୁତ ଛାଡ଼ିକି ଏମିତି ସିଲେଇ କରିନେବ। ଦେଖ, ଏଠି ସିଲେଇ କରିବା ପରେ ତୁମେ ଦେଖିବ କେଉଁ ପଟେ ତୁମର ପେଷ୍ଟ ଲାଗିଛି। ଯେଉଁ ପଟେ କପଡ଼ାରେ ପେଷ୍ଟ ଲାଗିଛି, ସେଇ ପଟକୁ ଏମିତି କପଡ଼ାକୁ ଫୋଲ୍ଡ କରିନେବ। ଯେତିକି କପଡ଼ା ତୁମର ବଳକା ଥିବ, ସମ୍ପୂର୍ଣ୍ଣ କପଡ଼ାକୁ ଏମିତି ପୁରା ଭାଙ୍ଗ ପକେଇକି ଏକଦମ କରେ କରେ ଗୋଟେ ସିଲେଇ ନେଇଯିବ। ଦେଖ, ଏକଦମ କରେ କରେ ଗୋଟେ ସିଲେଇ ନେଇଯିବ। ନେଇ ସାରିଲା ପରେ ଏଇ ଯେଉଁ ବଳକା କପଡ଼ାଟା ରହିଲା ମୋଡ଼ା ହେଇକି, ଏଇ କପଡ଼ାକୁ ପୁରା ସିଲେଇ ପାଖରୁ କାଟି ନେବ। ପରିଷ୍କାର କରିକି ସିଲେଇ ପାଖରୁ ପୁରା କାଟି ନେବ। ଏଇଟା ପୁରା ସହଜ ଉପାୟରେ ବକ୍ରମଟା। ଏଇ ବକ୍ରମକୁ ମୋତେ ତ ବହୁତ ସହଜ ଲାଗେ, ଆଉ ତୁମମାନଙ୍କୁ ବି ବହୁତ ସହଜ ଲାଗିବ, ଆଉ ଦେଖିବା ପାଇଁ ବି ସୁନ୍ଦର ଲାଗିବ। ଫିଟିଂ ବି ବହୁତ ଭଲ ଆସେ। ତ ଏହିପରି ବକ୍ରମକୁ ସିଲେଇ କରିନେବ। ଦେଖ, ମୁଁ କାଟି ନେଇଛି ଏଥର ପରିଷ୍କାର କରିକି। ଏମିତି 2 ଫୋଲ୍ଡ କରିକି ପୁରା ମଝାମଝି ଦାଗ ଦେଇ ନେବ, ଯେମିତି ମୁଁ ବ୍ଲାଉଜରେ ଦାଗ ଦେଇଥିଲି ମଝାମଝି। ଦେଖ, ମୋର ଯେଉଁ ଏଇଠି ଦାଗ ମଝିରେ ଦେଇଥିଲି, ସେଇ ଦାଗକୁ ଆଉ ବକ୍ରମ ଦାଗକୁ ମିଶେଇକି ସମାନ ଭାବରେ ରଖିକି ଏମିତି ଜଏଣ୍ଟ କରିନେବ। ଦେଖ, ଜାଣିପାରିଲ? ସିଲେଇ ଯେଉଁ ପଟେ କପଡ଼ା ମୋଡ଼ା ହେଇକିରି ଅଛି, ସେଇ ମୋଡ଼ା କପଡ଼ାଟା ଭିତର ପଟେ ରଖିକି ପାଇପିନ୍ ଉପରେ ଏମିତି ରଖିକି ସିଲେଇ କରୁଛି। ଦେଖ, ମୋଡ଼ା କପଡ଼ାଟା ପରିଷ୍କାର ଦେଖାଯାଉଛି। ତ ମୋଡ଼ା କପଡ଼ା ଏହିପରି ଭାବରେ ପକେଇବ, ପକେଇକି ତା ଉପରେ ବ୍ଲାଉଜର ପାଇପିନ୍ ଯେଉଁଠି ବସିଛି ସେଇଠି ପକେଇବ। ପୁରା ମଝିରୁ ଫାଷ୍ଟ ଗୋଟେ ସାଇଡ଼କୁ ସିଲେଇ କରିନେବ। ନହେଲେ ତୁମେ ଯଦି ଗୋଟେ ସାଇଡ଼ରୁ ସିଲେଇ କରି କରିକି ଆସିବ ନା, ତୁମର ବଡ଼ ସାନ ହେଇଯିବ। ତେଣୁ ତୁମେ ପ୍ରଥମେ ମଝି ପଏଣ୍ଟରୁ ସିଲେଇ କରିନେବ ଗୋଟେ ସାଇଡ଼କୁ, ତାପରେ ପୁଣି ସେଇ ମଝିରୁ ଧରିକି ଆର ସାଇଡ଼ଟାକୁ ସିଲେଇ କରିନେବ। ଦେଖିଲ, ଏଇ ବକ୍ରମଟା ବସିବା ପାଇଁ କେତେ ଇଜି ଆଉ ସୁନ୍ଦର ବି ଦେଖାଯାଏ। ଏଇ ବକ୍ରମଟା ପୁରା ଷ୍ଟ୍ରଙ୍ଗ ହେଇକି ରହିଥାଏ। ମୋର ବି ବକ୍ରମ ଷ୍ଟ୍ରଙ୍ଗ ହେଇକି ଅଛି, ଆଉ ଗୋଲ୍ଡେନ୍ ପାଇପିନ୍ ବି ବାହାର ପଟରେ ଦେଖାଯାଉଛି, ତ ବହୁତ ଭଲ ଦେଖାଯାଏ ଏଇ ବକ୍ରମଟା। ଜୟ ଜଗନ୍ନାଥ।